କିନ୍ତୁ ଏ ରାଲି ହେଉଛି ଗୋଟିଏ ନୂଆ ଓଡ଼ିଶା ନିର୍ମାଣ ପାଇଁ ଯୁବ ଛାତ୍ରମାନଙ୍କୁ କେମିତି ଦେଖିବେ ଆକୁ ନେଇ ସଚେତନ ଯାତ୍ରା ବାହାରିଛି। ଅଗଷ୍ଟ 16 ତାରିଖରେ ଯାତ୍ରା ବାହାରିଛି ଭୁବନେଶ୍ୱର ଲୋଳପଞ୍ଜୁ ବାହାରିକି ପୁରୀ ଜଗତସିଂହପୁର କଟକ ଯାଜପୁର ହୋଇକି କାଲି ଆମେ ଥିଲୁ ଧାମନଗର ମହିମାଲେକ ଆଶ୍ରମ ଥିଲୁ ଆଜି ଭଦ୍ରକ ପହଞ୍ଚିଛୁ। ୟାର ଉଦ୍ଦେଶ୍ୟ ହେଉଛି ଆଜି ଓଡ଼ିଶାରେ ଆଜି ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ଆମେ ଯଦି ପେପର ଖୋଲିବା ଟିଭି ଖୋଲିବା ଦେଖିବା ଗୋଟେ ଗୋଟେ ଝିଅକୁ ନିର୍ଯାତନା ହେଉଛି। ଆପଣ ଭଲ ଜାଣିଛନ୍ତି ଚର୍ଚ୍ଚିତ ଖବର ଜାଣିଛନ୍ତି ରୁଚିକା ମହାନ୍ତି ଯେଉଁ ଝିଅ ବିଜେ କଲେଜ ଝିଅ ଯିଏ ଆତ୍ମହତ୍ୟା କରିଛି ଯେଉଁଠି କଲେଜରେ ଆତ୍ମହତ୍ୟା ପୁରା ସେଇଠି ଆତ୍ମହତ୍ୟା କରି ସୁଇସାଇଡ୍ ନୋଟ୍ ଲେଖିଛି ଏତେ ଜିନିଷ କହିଲା ପରେ ବର୍ତ୍ତମାନ ସରକାର ଯିଏ ଦୋଷୀ ଅଛନ୍ତି ତାଙ୍କୁ ଧରିପାରୁନାହାନ୍ତି ଖାଲି ତଦନ୍ତ କଥା କହିକି ଲମ୍ବା ଟାଣୁଛନ୍ତି କିନ୍ତୁ ଆଜି ଏଠି ପ୍ରଶାସନ ଶାସନ ସମସ୍ତେ ଆଜି ହାତ ଖୋଲା କରି ରଖିଛନ୍ତି। ଏ ଲଢ଼େଇ ହେଉଛି ଯେଉଁ ଭୁବନେଶ୍ୱରରେ 11 ଦିନ ଉପାସ ଅନଶନକୁ ବସିଥିଲେ ତାପରେ 19 ତାରିଖ ଓଡ଼ିଶା କଲ୍ ଦିଆହେଇଥିଲା ସମସ୍ତେ ଠିଆ ହୋଇଥିଲେ। ଏ ଲଢ଼େଇକୁ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ କଲେଜରେ ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚିବା ପାଇଁ ଏ ସଚେତନ ଯାତ୍ରା ବାହାରିଛି। ଆଜି ଓଡ଼ିଶାରେ ଆଜି ନାରୀ ଗୋଟେ ସୁରକ୍ଷା ନାହିଁ, ଆଜି ଚାଷୀଙ୍କୁ ସୁରକ୍ଷା ନାହିଁ, ଆଜି ପିଲା ପାଠ ପଢ଼ିଲା ପରେ ଆଜି ପିଲାଙ୍କୁ ଚାକିରି ନାହିଁ, ଆଜି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଆମେ ନ କରି ସରିବ ନାହିଁ। ଦେଖନ୍ତୁ ଆଜି ଯେଉଁ ଆମର ରାଲି ବାହାରିଛି ଯେଉଁ ଆମର ରାଜ୍ୟ ସଂଯୋଜକ ମନୋହର ଅଲି ଯେଉଁ ଯାତ୍ରା ନେଇକି ଆସିଛନ୍ତି ପୁରା ଓଡ଼ିଶା ଗସ୍ତ କରିବେ, ଯେଉଁ ରୁଚିକା ଭଉଣୀକୁ ନ୍ୟାୟ ମିଳିନାହିଁ ସେଇ ନ୍ୟାୟ ବିରୁଦ୍ଧରେ ଆମେ ଲଢ଼ୁଛୁ ଯେ ରୁଚିକା ଭଉଣୀ ଯଥାଶୀଘ୍ର ନ୍ୟାୟ ମିଳୁ। ଦେଖନ୍ତୁ ଆମର ଓଡ଼ିଶାରେ ଯେମିତି ଲୋକ ଗୋଟେ ରାତିରେ ଶୋଇଯାଏ କିଛି ଜାଣିପାରୁନି, ଆମର ସରକାର ସେଇଭଳିଆ ଶୋଇଯାଇଛି ସେ କିଛି ଜାଣିପାରୁନି। ତ ମାନେ ଓଡ଼ିଶା ସରକାର ଏଭଳିଆ ଶୋଇଛି ଓଡ଼ିଶାରେ କ'ଣ କ'ଣ ହେଉଛି ସେ କିଛି ଜାଣିପାରୁନି। ନିନ୍ଦ ବଟିଆ ଯେମିତିଆ ଖାଇକି ଜାଣିଥିବେ ଲୋକ ଶୋଇଯାଉଛି ମାନେ ମରିବି ଗଲେ ଜାଣିପାରୁନାହାନ୍ତି, ସେଇଭଳି ଆମର ସରକାର ନିନ୍ଦ ବଟିଆ ଖାଇକି ଶୋଇଯାଇଛନ୍ତି। ଯେତେବେଳେ ତାଙ୍କୁ ପଚାରିଲେ ସେ କିଛି ଜାଣିନାହାନ୍ତି।